ଓଡ଼ିଶା ଟୁଡ଼େ 24x7କୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ମୁଖ୍ୟ ଖବର ନମ୍ବର ଏକ, ମେଟ୍ରିକ ପରୀକ୍ଷା ସମୟରେ ମୋବାଇଲ ନେଇ ପରୀକ୍ଷା କେନ୍ଦ୍ରକୁ ଗଲେ ବନ୍ଧା ହେବେ ଶିକ୍ଷକ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାକୁ ପୂର୍ଣ୍ଣ ଶୃଙ୍ଖଳିତ କରିବା ନିମନ୍ତେ ବ୍ୟାପକ ପ୍ରଶାସନିକ ପ୍ରସ୍ତୁତି କରାଯାଇଛି। ଏଥିନିମନ୍ତେ ମୁଖ୍ୟ ଶାସନ ସଚିବ ଅମିତ ତ୍ରିପାଠୀ, ଜିଲ୍ଲାପାଳ, ପୋଲିସ ଅଧ୍ୟକ୍ଷକ ଓ ଗଣଶିକ୍ଷା ବିଭାଗ ଅଧିକାରୀମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ କରାଯାଇଥିବା ବ୍ୟବସ୍ଥାର ସମୀକ୍ଷା କରିବା, ପ୍ରଶ୍ନପତ୍ର ଲିକ୍ ଓ କପିକୁ ସମ୍ପୂର୍ଣ୍ଣ କରନ୍ତୁ। ନମ୍ବର ଦୁଇ, ସରିଲା ଶୀତ, ବଢ଼ିବ ତାତି, ଦିନ ସମେତ ବଢ଼ିବ ରାତିର ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। କେବଳ ରାତିର ନୁହେଁ, ଦିନର ତାପମାତ୍ରା ମଧ୍ୟ ବଢ଼ିବ। 4-5 ଦିନ ମଧ୍ୟରେ ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ଫଳରେ ଲୋକମାନେ ଖରା ଅନୁଭବ କରିବେ। ନମ୍ବର ତିନି, ଗର୍ଭବତୀଙ୍କ ପାଇଁ ESIC ର ବଡ଼ ଘୋଷଣା, ଅନ୍ୟ ହସ୍ପିଟାଲରେ ପ୍ରସୂତି କଲେ ମିଳିବ 7,500 ଟଙ୍କା। କର୍ମଚାରୀ ରାଜ୍ୟ ବୀମା ନିଗମ ତଥା ESIC ର ହିତାଧିକାରୀ ଗର୍ଭବତୀ ମହିଳାଙ୍କ ପାଇଁ ବଡ଼ ଘୋଷଣା ହୋଇଛି, ଫଳରେ ଏଣିକି ESIC ର ପରିସରଭୁକ୍ତ ବାହାରେ ଥିବା ମେଡିକାଲରେ ଗର୍ଭବତୀ ନିଜର ପ୍ରସୂତି କରାଇଲେ ସେମାନଙ୍କୁ 7,500 ଟଙ୍କା ମିଳିବ। ନମ୍ବର ଚାରି, ଚାପ ସତ୍ତ୍ୱେ 370 ଏବଂ CAA ନିଷ୍ପତ୍ତିରେ ଆମେ ଅତୁଟ ରହିବୁ, କହିଲେ ନରେନ୍ଦ୍ର ମୋଦି। ନାଗରିକତ୍ୱ ସଂଶୋଧନ ବିଧେୟକ CAA ଓ ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ନିଷ୍ପତ୍ତି ସମ୍ପର୍କରେ କୌଣସି ପ୍ରକାର ପୁନର୍ବିଚାର କରିବାରେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସ୍ପଷ୍ଟ କରିଛନ୍ତି। ନମ୍ବର ପାଞ୍ଚ, ଆସନ୍ତା 28ରେ ଓଡ଼ିଶା ଆସିବେ ଅମିତ ଶାହା। ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 2-ଦିନିଆ ଓଡ଼ିଶା ଗସ୍ତରେ ଆସିବେ, CAA ସମର୍ଥନ ରାଲିକୁ ସମ୍ବୋଧନ ମଧ୍ୟ କରିବେ। ନମ୍ବର ଛଅ, ଚଳିତ ମାସ ଶେଷ ସପ୍ତାହରେ ମୋ ସରକାରରେ ଗଣଶିକ୍ଷା ବିଭାଗ ମୋ ସରକାରକୁ ଯିବ। ଏହାକୁ ନେଇ ବିଭାଗ ପକ୍ଷରୁ ସବୁ ଶିକ୍ଷା ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର ସାତ, ବ୍ରହ୍ମପୁରରେ 28 March ଆରମ୍ଭ ହେବ ପୋଗୋ ଫେଷ୍ଟିଭାଲ। 28 ଓ 29 ତାରିଖରେ ପୋଗୋ ପବ୍ଲିକ ଆକ୍ସନ ଇନ୍ ଗୋପାଳପୁର ଫେଷ୍ଟିଭାଲ ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଆୟୋଜିତ ହେବ। ସମସ୍ତ ଛାତ୍ରଛାତ୍ରୀମାନେ ଯେମିତି ଏହି ଫେଷ୍ଟିଭାଲରେ ଯୋଗ ଦେଇପାରିବେ, ସେଥିପାଇଁ ଫେଷ୍ଟିଭାଲକୁ ଘୁଞ୍ଚାଇ ଦିଆଯାଇ 28 କରାଯାଇଛି। ନମ୍ବର ଆଠ, ଅର୍ଥ ବିଭାଗ ଆଣିଲା ମୋ ବଜେଟ୍ ଆପ୍। ଏଥର ଡିଜିଟାଲ ଫର୍ମରେ ବଜେଟ୍ ତଥା ମିଳିବ ଅର୍ଥ ବିଭାଗ ଏକ ଆପ୍ ଡେଭଲପ୍ କରିଛି, ନାଁ ରଖାଯାଇଛି ଓଡ଼ିଶା ବଜେଟ୍। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବା ପରେ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଦେଖିପାରିବେ। ନମ୍ବର ନଅ, ମାଷ୍ଟର ସେଫ୍ 6 ବିଜେତ ହେଲେ ଓଡ଼ିଆ ପୁଅ ଅବିନାଶ ନାୟକ। ଓଡ଼ିଆ ପୁଅ ଅବିନାଶ ନାୟକ ମାଷ୍ଟର ସେଫ୍ 6 ବିଜେତା ହୋଇଥିବା ନେଇ ଚର୍ଚ୍ଚା। ପୁରସ୍କାର ବା ତାଙ୍କୁ ମିଳିବ 25 ଲକ୍ଷ ଟଙ୍କା। ପ୍ରଥମରୁ ଚମତ୍କାର ଖାଦ୍ୟ ପ୍ରସ୍ତୁତ କରି ସେ 3 ଜଜ୍ଙ୍କ ହୃଦୟ ଜିତିପାରିବା ସହ ଲୋକପ୍ରିୟ ମଧ୍ୟ ହୋଇସାରିଛନ୍ତି। ନମ୍ବର 10, MLAଙ୍କ ସ୍ତ୍ରୀ ସ୍ୱାମୀଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ଓଡ଼ିଶା ବିଧାନସଭା ସଭ୍ୟମାନଙ୍କ ସହ ସେମାନଙ୍କ ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପ୍ରସ୍ତାବ ଅର୍ଥ ବିଭାଗ ଗ୍ରହଣ କରିଛି।